ରାଜସ୍ଥାନର ଓଟ ବୌଦ୍ଧରେ ଦିନେ ଓଟର ଜୀବନ ବଞ୍ଚାଇଥିଲେ, ଏବେ ଓଟ ପୋଷୁଛି ପରିବାର। ରୋଜଗାର ଯୋଗାଇ ଦେଇଛି ଓଟ। ଦିନେ ଓଟର ଜୀବନ ବଞ୍ଚାଇଥିଲେ, ଆଜି ଓଟ ତାଙ୍କ ପରିବାର ଚଳାଉଛି। ବୌଦ୍ଧ ଜିଲ୍ଲାରେ ରାଜସ୍ଥାନର ଓଟ। ଆପଣ ଜାଣିଛନ୍ତି, ସାଧାରଣତଃ ଓଟ ମରୁଭୂମିରେ କିମ୍ବା ଆମ ରାଜ୍ୟର ପୁରୀ ସମୁଦ୍ର ସି ବିଚ୍ରେ ଦେଖିବାକୁ ମିଳନ୍ତି, କିନ୍ତୁ ବୌଦ୍ଧରେ ଏବେ ଓଟ ପୁଣି ପରିବାର ପୋଷୁଛେ। ସେତେବେଳେ ଦେଶରେ କରୋନାକୁ ରୋକ ଲଗାଇବା ପାଇଁ ଦେଶ ସାରା ଲାଗିଥାଏ ଲକଡାଉନ। ସେ ସମୟରେ ଗୋଟିଏ ଓଟ ଓ ତା ମାଲିକ ରାଜସ୍ଥାନରୁ ଓଡ଼ିଶାର ବୌଦ୍ଧ ଜିଲ୍ଲାକୁ ଆସିଥାନ୍ତି। ମାଲିକ ଜଣକ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁକୁ ଗାଁ ବୁଲି ମରୁଭୂମିର ପଶୁକୁ ଦେଖାଇ ଖୁବ୍ ଭଲ ଟଙ୍କା ରୋଜଗାର କରୁଥିଲେ। କ'ଣ ହେଲା କେଜାଣି, କିଛି ଦିନ ପରେ ଓଟ ସାଙ୍ଗରେ ମାଲିକ ନଥିଲା। ଓଟଟି ମୁଣ୍ଡ ଟେକି ବୌଦ୍ଧ ସହର ସହ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଏକା ବୁଲୁଥିବା ଦେଖାଗଲା। ତା'ର ଗତିବିଧି ଓ ଆଚରଣ ଦେଖି ସତେ ଲାଗୁଥାଏ ଯେମିତି ଛୋଟରୁ ପୋଷି ବଡ଼ କରିଥିବା ମାଲିକକୁ ଓଟଟି ଖୋଜୁଛି। ଏପରି ଓଟକୁ ଦେଖି କରୋନାରେ ତା'ର ମାଲିକଙ୍କ ମୃତ୍ୟୁ ହୋଇଥିବା କିମ୍ବା ରୋଗିଣା ଓଟକୁ ଛାଡ଼ି ମାଲିକ ନିଜ ରାଜ୍ୟକୁ ଚାଲିଯାଇଥିବା ଆଲୋଚନା ହେଉଥିଲା। ଏମିତି କିଛି ଦିନ ଓଟଟି ବୁଲିବା ପରେ ଖାଇବାକୁ ନ ପାଇ ଶେଷରେ ଅସୁସ୍ଥ ହୋଇ ବୌଦ୍ଧ ଜିଲ୍ଲାର ବନ୍ଧାପଥର ଗ୍ରାମ ନିକଟରେ ପଡ଼ି ରହିଥିଲା। ଦୀର୍ଘ ଦିନ ପରେ ଓଟଟି ପୁଣି ଦେଖିବାକୁ ମିଳିଛି, ହେଲେ ଏଥର ଏକା ନୁହେଁ, ଜଣେ ମାଲିକ ଓଟକୁ ସାଙ୍ଗରେ ନେଇ ବୁଲାଉଥିବା ଦେଖିବାକୁ ମିଳିଛି। ଓଟକୁ ବୁଲାଉଥିବା ବ୍ୟକ୍ତି ଜଣକ ହେଲେ ବୈରାଗୀ ଭବସାଗର। ତାଙ୍କ ଘର ବନ୍ଧାପଥର ଗ୍ରାମରେ। ଓଟଟି ବୌଦ୍ଧ ସହରଠୁ ପ୍ରାୟ 10 କିଲୋମିଟର ଦୂର ବନ୍ଧାପଥର ଗାଁରେ ଅସୁସ୍ଥ ଅବସ୍ଥାରେ ଶୋଇଥିବା ବେଳେ ବୈରାଗୀଙ୍କ ନଜର ଆସିଥିଲା। ଦିନ ମଜୁରିଆ ଭାବରେ କାମ କରୁଥିବା ବୈରାଗୀ ତାକୁ ଖାଇବାକୁ ଦେଇ ବାନ୍ଧି ରଖିଥିଲେ, କିନ୍ତୁ କିଛିଦିନ ପରେ ଖାଇବା ଓ ଚିକିତ୍ସା ସୁବିଧା ଦେଇ ନପାରି ଛାଡ଼ି ଦେଇଥିଲେ। ତା'ର ଠିକ 2 ଦିନ ପରେ ଓଟଟି ପୁଣି ତାଙ୍କ ଘରକୁ ଫେରି ଆସିଥିଲା, ଯାହା ବୈରାଗୀଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଭାବବିହ୍ୱଳ କରିଥିଲା। ଶେଷରେ ଓଟଟିକୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଓଟଟି ଅସୁସ୍ଥ ଥିବାବେଳେ ନାକ ଉପରେ ଘା ରହିଥିଲା। ମାଗି ଯାଚି ପ୍ରାଣୀ ଚିକିତ୍ସକଙ୍କ ନିକଟରେ ନେହୁରା ହୋଇ ବହୁ ଚିକିତ୍ସା ଦେବା ପରେ ସୁସ୍ଥ ହୋଇଥିଲା ଓଟଟି। ଆମ ରାଜସ୍ଥାନ ବାଲା ଆଣିଥିଲେ ପେଟ ପାଟଣା ଲାଗି, ସେମାନେ ଛାଡ଼ିକି ପଳାଲେ। ଆମ ଲକଡାଉନ ହେଲା ସେ ସମୟରେ ଇଏ ବହୁତ ଦୁର୍ବଳରେ ଥିଲା, ତାମାନେ ମୋର ହାବଡ଼େ ଯେହେତୁ ପଲା ତାକୁ ଧରିକି ମୁଁ ସେବା ଶାସନ କରିକିରି ଆମ ଡିଏଫ୍ଓ ସାର୍ଙ୍କୁ ବି ପରାମର୍ଶ କରିକିରି ତାମାନେ ଯତ୍ନ କରିକି ତା'ର ପୁଖ ପୁଖା ବି ହେଇଯାଇଥିଲା। 2-4 ହଜାର ବି ଟଙ୍କା ହାତରୁ ମୋର ସାରିଛି ସାର୍, ବୁଝିଲେ କି ନାହିଁ। ତାପରେ ରଖିକି ଯେତେବେଳେ ଏଗୁଡ଼ି ଭଲ ହେଲା ନେଉଛି ବୁଲଉଛି, କିଏ ଦେଲା ବି ଦେଲା, ନଦେଲେ ବି ନାହିଁ, ସେଥିରେ ମନ କିଛି ଦୁଃଖ ନାହିଁ। ସେଥିରେ ଯାହା ହଉ 5 ହଉ 25 ହଉ 50 ହଉ 100 ବି ହଉ, ମୋର ପରିବାରଟା ଚଲେଇକିରି ଉଟଟା ବିଗିଡ଼ି ସୁରକ୍ଷିତରେ ସାର୍ ମୋର ପାଖରେ ବର୍ତ୍ତମାନ ଅଛେ। ହଁ, ଏବେ ସେ ମୋତେ ରୋଜଗାରଟା କିଛି ଯୋଗାଇ ଦେଇଛି ସାର୍, ତାର ପ୍ରତି ମୁଇଁ ବି ବୁଲୁଛି, ମୋର ବି ରୋଜଗାର ହେଉଛି, ମୋର ବି ପରିବାରଟା ପ୍ରତିପୋଷଣ ଚାଲିଛି। ଏବେ ଓଟଟି ତାଙ୍କ ପରିବାରର ସଦସ୍ୟ ପାଲଟି ଯାଇଛି। ନିୟମିତ ଶାମ୍ପୁ ଲଗାଇ ସ୍ନାନ କରିବା ସହ ନିମ୍ବ ଡାଳ ଓ ହାଟରୁ ପରିବା ଆଣି ଖାଇବାକୁ ଦେଉଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଓଟଟି ଏବେ ସୁସ୍ଥ ଦେଖାଯାଉଛି। ବୈରାଗୀଙ୍କ ପୋଷା ମାନି ଇସାରା କଲେ ଉଠବସ୍ ଆଗ ପଛ ହେଉଛି। ଏବେ ବୈରାଗୀ ଓଟକୁ ନେଇ ବିଭିନ୍ନ ଗାଁକୁ ଗାଁ ବୁଲି ଦେଖାଉଛନ୍ତି। ମରୁଭୂମି ଜାହାଜ କୁହାଯାଉଥିବା ଓଟକୁ ଦେଖିବା ପାଇଁ ସମସ୍ତଙ୍କ ଆଗ୍ରହ। ସମସ୍ତେ ଦେଖିବା ସହ ଓଟ ଉପରେ ବସୁଛନ୍ତି, ତା ବଦଳରେ କିଛି ଟଙ୍କା ମଧ୍ୟ ମିଳୁଥିବା ବୈରାଗୀ କହନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଯାନିଯାତ୍ରାକୁ ମଧ୍ୟ ଆୟୋଜକମାନେ ନିମନ୍ତ୍ରଣ କରୁଛନ୍ତି, ଫଳରେ ଏବେ ଓଟଟି ବୈରାଗୀଙ୍କ ରୋଜଗାରର ମାଧ୍ୟମ ସାଜିଛି। ବିଭିନ୍ନ ଗାଁରେ ବୁଲିବା ବେଳେ ଲୋକେ ଟଙ୍କା, ଚାଉଳ ଆଉ ଧାନ ଦେଉଛନ୍ତି, ସେଥିରେ ତେଲ ଲୁଣର ସଂସାର ଚଳିଯାଉଥିବା ବୈରାଗୀ କହନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।